পুৰুণা লফাপাৰু আমি চাল গোটেই সুন্দৰ ফুল তিয়াৰী কৰিব এতিপ্য় গোটেই আয়ত্তকাৰ পুৰুণা লফাফা ৰঙীন চেলটেপ কৈচি আৱশ্যক হ'ব লফাপাৰ উভয় মুকু এক চেণ্টিমিটৰ ছিঅ এটা তাৰপৰা লফাপাৰে সমান্তৰাল সৰলৰেখা অংকন কৰ আৰম্ভৰু শেষ পৰ্যন্ত সৰলৰেখা অংকন কৰ যিমতে ৰেখা গুড়িক পৰস্পৰ সমান্তৰাল ৰহে ବର୍ତ୍ତମାନ ସେ ଲଫାପାର ଉଭୟ ମୁଣ୍ଡକୁ କାଟିଦିଅ ଉଭୟ ମୁଣ୍ଡକୁ କାଟିଦେଲା ପରେ ଲଫାପାଟି ଉଭୟ ପାଖରୁ ଖୋଲିବ ଦେଖ ଲଫାପାଟି ଉଭୟ ପାଖରୁ ଖୋଲୁଛି ବର୍ତ୍ତମାନ ସେ ଲଫାପା ପରେ ଲାଲି ଏବଂ ସବୁଜ ରଙ୍ଗର ଦୁଇଟି ସେଲଟପ ମଝିରେ ଲଗାଅ ଏଇ ସେଲଟିପିଟି ଲଗାଇଲେ ଫୁଲଟି ଆହୁରି ସୁନ୍ଦର ଦେଖାଯିବ ବର୍ତ୍ତମାନ ସେ ଯେଉଁ ସମାନ୍ତରାଳ ସରରେଖାରେ କଇଁଚିରେ କାଟ ଉପରକୁ ଏକ ସେଣ୍ଟିମିଟର ଛାଡ଼ି ଆମେ ପ୍ରତ୍ୟେକ ସମାନ୍ତରାଳ ସରରେଖାରେ କାଟିଚାଲିବା ଦେଖ ଏହା ଗୋଟେ କେତେ ସୁନ୍ଦର ସୁନ୍ଦର ଝାଲର୍ଫି ଦେଖାଯାଉଛି ଝାଲର୍ ଫି ଦେଖାଯାଉଛି ବର୍ତ୍ତମାନ ଏହାକୁ ଆମେ ଖୋଲିବା ଖୋଲିକିରି ବୃତ୍ତାକାର ଭାବରେ ବୁଲେଇବା ବୃତ୍ତାକାର ଭାବରେ ବୁଲେଇଲେ ଏଇ ଫୁଲର ପାଖୁଡ଼ା ଗୁଡ଼ିକ ଚାରିଆଡ଼କୁ ମେଲିଯିବ କେତେ ସୁନ୍ଦର ଚାରିଆଡ଼କୁ ପାଖୁଡ଼ା ଗୁଡ଼ିକ ଦେଖାଯାଉଛି ବର୍ତ୍ତମାନ ତା'ର ଦୁଇଟାକ ଏଣ୍ଡକୁ ଆମେ ଗୋଟେ ସେଲୋଟେପ୍ ଦ୍ୱାରା ଲଗାଇ ଦେବା ବର୍ତ୍ତମାନ ସେଟା ଲାଗିଗଲା ହଁ ଫୁଲଟି ସୁନ୍ଦର ଦେଖାଯାଉଛି ଫୁଲର ପଛ ପାଖରେ ଆମେ କିଛି ଅଠା ଦେବା অঠা দে তাক গোটেই কাডছিট্ৰে লগাইদেৱা বৰ্তমান সেই কাডশ চিটটো কান্থেৰে ঝুলাই দিয় দেখ কেন্দৰ ফুলটি হ'ল